ନୂଆ ସି ଫେରର୍ ମାନଙ୍କୁ କିଛି ମୋର ଏକ୍ସପିରିଏନ୍ସ ଆଉ ମୋର ଜ୍ଞାନ ତାଙ୍କୁ ଦେଲି। ଆଉ ମୋତେ ବି ଏଇଟା ବହୁତ ଖୁସି ଲାଗୁଛି କି ମୁଁ ମୋ ମାତୃଭାଷାରେ ଏ କଥା କହୁଛି। ଆଉ ଏ ସେମିନାରର ମୂଳ ଲକ୍ଷ୍ୟ ଥିଲା କି ଆମମାନେ ଯେ କହିବା କି ଆମ ଓଡ଼ିଶାର ସି ଫେରର୍ ମାନେ କାହିଁକି ଆଗକୁ ଆସୁନାହାନ୍ତି, କ'ଣ କ'ଣ ତାଙ୍କୁ ଅସୁବିଧା ହେଉଛି, ଆମେ ତାଙ୍କ ପାଇଁ କ'ଣ କରିପାରିବା ଯାହାଦ୍ୱାରା ତାଙ୍କର ରୋଜଗାର ଶିପ୍ରେ ଆସିବ। ଆମ ଓଡ଼ିଶାର ଆମର ବହୁତ ଗର୍ବର କଥା କି ଆମେ ପ୍ରଥମ ସାଧବ ଥିଲୁ ଯିଏ ଯେ ଜାବା ସୁମାତ୍ରା ବନ୍ୟ ବାଲି ପର୍ଯ୍ୟନ୍ତ ଯାଇଥିଲୁ ଆମେ, ଆଉ ଆଜି ପର୍ଯ୍ୟନ୍ତ ଆମର ବାଲି ଯାତ୍ରା ଯେ ଅଛି। ତ ଆମେ କ'ଣ ଆମର କମି ଅଛି ଯାହାଦ୍ୱାରା ଆମେ ସେଇ ଲେବୁଲକୁ ପହଞ୍ଚି ପାରୁନୁ ଯେଉଁଟାକି ଦିଲ୍ଲୀ ପଞ୍ଜାବର ଲୋକ ପହଞ୍ଚୁଛନ୍ତି। ତ ସେଇଟା ଯେତେ ଆମେ ଏମିତି ସେମିନାର କରିବା ତାହାଦ୍ୱାରା ଆମେ ସମସ୍ତେ ଜାଣିପାରିବା କି ଆମ ପାଖରେ କ'ଣ କମି ରହୁଛି ଆଉ ଆମକୁ କ'ଣ କରିବାକୁ ହବ। ସେଥିପାଇଁ ମୁଁ କ୍ୟାପଟେନ୍ ପାରାଶରଙ୍କର ବହୁତ ଗ୍ରେଟଫୁଲ, ମୁଁ ତାଙ୍କ ସାଙ୍ଗରେ ଥିଲି, ସିଏ ମୋର ଏକ ଛାତ୍ର କହିବାକୁ ଗଲେ, ଯେ ତାଙ୍କୁ ରିକ୍ୱେଷ୍ଟ କରିକି ଏଠି ଗୋଟେ ଆମେ ଏମିତି ସେମିନାର କଲୁ। ଆଉ ମୁଁ ଭାବୁଛି ଏମିତି ଆହୁରି ବେଶୀ ଯେତେ ସେମିନାର ହେବ ଆମ ଓଡ଼ିଆ ପିଲା ସେତିକି ଚାକିରି ପାଇବେ। ଆମେ ଆମର ସାଧବ ଯେଉଁ କଳା କଳା ଥିଲା ଆମର ସେଇଟା ଆମେ ଯେ ଫେରିପାରିବା। ତ ଆମେ ଲାଇଫରେ ପହିଲି ବାର ଏସା ଏକ୍ସପେରିମେଣ୍ଟ କିଏ ବି ଜୟ ଜଗନ୍ନାଥ କରକେ ୟା ପର ସ୍ୱର୍ଣ୍ଣ ଭୂମି ମାରି ଯେଉଁ ହେ ଭୁବନେଶ୍ୱର ମାସେ କିଆ। ତ କାଫି ଲୋକ ଆଏ, ଡିଜି ସିପିଙ୍ଗ ଆପ୍ରୁଭ ଡକ୍ଟର ଆଏ, ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆଏ, ଟ୍ରେନିଂ ଆଏ, ସି ଫେରର୍ସ ଆଏ, କମ୍ପାନୀ ଅଫ୍ ମାଷ୍ଟର ମରିନର୍ସ ଆଏ, IMEI ସେ ଆଏ, ତୋ ସି ଫେରର୍ ଆସୋସିଏସନ୍ ହେ ଓଡ଼ିଶା କି ୱାସେ ବି ଲୋକ ଆଏ। ତ ମୁଁ ସବକା ଧନ୍ୟବାଦ କରତା ହୁଁ। ମର୍ଚେଣ୍ଟିଂ ମେ ଚିଟିଂ ନା ହୋ, ଏଜେଣ୍ଟୋ କୋ ପଇସା ଦେକର ନା ଯାଏ, ଆପ ଏକଦମ ସହି ତରିକେ ସେ ସହି କମ୍ପାନୀଙ୍କ ପାସ୍ ମେ ଯାକେ ନୌକରୀ ଲେ। ଅଗର ଆପକୋ ନୌକରୀ ନହିଁ ମିଲ୍ ରହି ହେ ହତାଶ ହୋନେ କି ଜରୁରତ ନହିଁ ହେ, କିପ୍ ଟ୍ରାଇଙ୍ଗ। इसके लिए आज हम यहाँ पर भारत सरकार का क्या सिस्टम है और हमारा क्या सिस्टम है वो लोगों तक पहुँचाने आए। आउ VR Maritime में एक प्रकार गोटे कार्यक्रम करी ओडिशा रे गोटे अपॉर्चुनिटी रो गोटे वातावरण तैयारी करी छंदी, आउ जहाँ की ओडिशा वासी को पाई आउ ओडिशा रो युवक मान युवक युवती मान को पाई बहुत गुड़िए अपॉर्चुनिटी तैयारी कर छंदी। आउ एठी बहुत गुड़िए माने जॉब रो अपॉर्चुनिटी अछि। ସୋ ଧନ୍ୟବାଦ ଜଣାଉଛି ମୁଁ VR Maritime କୁ ଏଇ ପ୍ରକାର ଗୋଟେ ବହୁତ ବଡ଼ ଆକାରରେ ଗୋଟେ ମାନେ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଭୁବନେଶ୍ୱରରେ। ଧନ୍ୟବାଦ ସିଫେରର୍ ମାନେ ସ୍ପେଶିଆଲି ଆମ ଓଡ଼ିଶାକୁ ଗୋଟେ ପ୍ରାଧାନ୍ୟ ଦେଇଥିବାକୁ ଆମେ ବହୁତ ବହୁତ ମାନେ ଧନ୍ୟବାଦ ଦେବୁ କ୍ୟାପଟେନ୍ ସଞ୍ଜୟ ସାର୍କୁ ଆଉ DG ଯେଉଁ ଆମ ଡାନିଏଲ୍ ସାର୍ ଆସିଛନ୍ତି ଡେପୁଟି DG, କାରଣ ଆମ ଓଡ଼ିଶାରେ ଆଗରୁ ସିଫେରର୍ ଥିଲେ କିନ୍ତୁ କେହି ଜାଣିନଥିଲେ। ସଞ୍ଜୟ ସାର୍ ତାଙ୍କୁ ମାନେ ପ୍ରାଧାନ୍ୟ ଦେଲେ, ପ୍ଲସ୍ ଆମମାନେ ଏଠି ଗୋଟେ ଅର୍ଗାନାଇଜ୍ କଲେ, ଲୋକମାନେ ସବୁ ଜାଣିଲେ। ଆଗରୁ ଆମର ଓଡ଼ିଶା ମେରିଟାଇମ୍ ଏକାଡେମୀ ଅଛି, ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍। ତ ଆଉ ଆମର ଏବେ ଯେଉଁ ସେଞ୍ଚୁରିଆନ୍ ୟୁନିଭର୍ସିଟି ବି ହେଇଛି, ଆପଣ CV Raman ବି ଇଞ୍ଜିନିୟରିଂ କଲେଜ୍ ଅଛି, ସେଠୁ ବି ମାନେ ବହୁତ ପିଲାମାନେ ଇଞ୍ଜିନିୟରିଂ କରିକି ବି ଆପଣ ଜବ୍ ପାଇପାରୁଛନ୍ତି। ଓଡ଼ିଶା ବହୁତ ବେନିଫିଟ୍ ପାଇବ, ଓଡ଼ିଶାର ଯେଉଁ ଆମର ୟଙ୍ଗ୍ ଯୁବକମାନେ ଅଛନ୍ତି ମେରିଟାଇମ୍ ମାନେ ପ୍ରଫେସନାଲ୍ରେ, ସେମାନେ ସେ ବହୁତ କିଛି ମାନେ ସ୍କୋପ୍ ଅଛି ତାଙ୍କ ପାଇଁ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ YouTube, Facebook ଆଉ Instagram ରେ। ଆମକୁ ଦେଖନ୍ତୁ, ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।